ମିଛ ଭକ୍ତି। ଗୋଟେ ରାଜ୍ୟର ଜଣେ ବାଳକ ତାଙ୍କର ଇଚ୍ଛା କି ସେ 2 ବର୍ଷ ପର୍ଯ୍ୟନ୍ତ ପ୍ରତିଦିନ ଗପ ଶୁଣିବେ। ସେ ଚାହୁଁଥିଲେ ଯେ ତାଙ୍କର ଧନ ଏବଂ ଶିକ୍ଷା ବୃଦ୍ଧି ହେବ। ଈଶ୍ୱରଙ୍କ ପ୍ରତି ଭକ୍ତି ଦେଖାଇବା ପାଇଁ ସେ ଏହି ରାସ୍ତା ବାଛିଲେ। ରେଜୁଲେସନ୍ ନେବା ପରେ ଜଣେ ବ୍ରାହ୍ମଣଙ୍କ ସନ୍ଧାନ ଗପ ବର୍ଣ୍ଣନା କରିବାକୁ ଲାଗିଲା। ସେ ବାଳକ ଚାହୁଁଥିଲେ ଯେ କାମ ବହୁତ କମ୍ ଦରମା ଉପରେ କରାଯାଉ। ସେଥିପାଇଁ ସେ ଅନେକ ବ୍ରାହ୍ମଣଙ୍କୁ ସାକ୍ଷାତକାର ଦେଉଥିଲେ। ଶେଷରେ ସେ ଏକ ସମାନ ଗୁଣବତ୍ତା ଭକ୍ତ ବ୍ରାହ୍ମଣଙ୍କୁ ପାଇଲେ, ଯେ ଖୁବ୍ କମ୍ ପରିଶ୍ରମିକ ପାଇଁ 2 ବର୍ଷ ପର୍ଯ୍ୟନ୍ତ କାହାଣୀ ବର୍ଣ୍ଣନା କରିବାକୁ ରାଜି ହୋଇଥିଲେ। ନିର୍ଦ୍ଦିଷ୍ଟ ସମୟରେ ବ୍ରାହ୍ମଣ ପ୍ରତିଦିନ ଆସୁଥିଲେ ଏବଂ କାହାଣୀ ବାଳକଙ୍କୁ ବର୍ଣ୍ଣନା କରୁଥିଲେ। ପ୍ରାୟ 2 ବର୍ଷ ହେବ ବାଳକଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟବସାୟିକ କାର୍ଯ୍ୟ ପାଇଁ ବାହାରକୁ ଯିବାକୁ ପଡ଼ିଲା। ଯେତେବେଳେ ସେ ଯିବା ପୂର୍ବରୁ ବ୍ରାହ୍ମଣଙ୍କୁ ଏହା କହିଥିଲେ, ସେ କହିଥିଲେ, ମୋ ସାନ ଭାଇ ଏହି ସ୍ଥାନରେ କାହାଣୀ ଶୁଣିବ। ଏହା କେବଳ ଧର୍ମ ଅନୁଯାୟୀ ଅଟେ। ବାଳକ ସନ୍ଦେହ ପ୍ରକଟ କରିଥିଲେ, ମୋ ସାନ ଭାଇ କାହାଣୀ ଶୁଣିବା ପରେ ତ୍ୟାଗ କରିବ କି? ବ୍ରାହ୍ମଣ କହିଛନ୍ତି, ଏତେ ବର୍ଷ ଧରି କାହାଣୀ ଶୁଣିବା ପରେ ତୁମେ ଜଣେ ସିଂହ ହୋଇନଥିଲ, ତେବେ 2-4 ଦିନ ମଧ୍ୟରେ ତୁମର ଭାଇ କିପରି ତ୍ୟାଗ କରିବ? ତୁମେ ସାନ ଭାଇ କହିଲା, ମୁଁ କାହାଣୀ ଶୁଣିଥିଲି, ଯାହାଦ୍ୱାରା ମୁଁ ଧର୍ମର ଗୁଣ ପାଇବି, କିନ୍ତୁ କାହାଣୀର ପ୍ରଭାବ ହେତୁ ମୁଁ ଏକ ଅବସାଦ ହେବା ଉଚିତ ନୁହେଁ। ଏହା ଶୁଣି ବ୍ରାହ୍ମଣ କହିଲା, କ୍ଷମା କରିବେ ବାଳକଜୀ, ଆପଣ କାହାଣୀରୁ କୌଣସି ଯୋଗ୍ୟତା ପାଇବେ ନାହିଁ, କାରଣ ଆପଣଙ୍କର ଧର୍ମକଥା ହୃଦୟସ୍ପର୍ଶ ନୁହେଁ। ଏହା ଶୋଭନୀୟ ଏବଂ ଆପଣ ଏହାକୁ ସ୍ୱାର୍ଥପରତା ହେତୁ କରୁଥିଲେ। ବାଳକଜୀ ନୀରବ ହୋଇଗଲେ। ବାସ୍ତବରେ ଯେତେବେଳେ ଈଶ୍ୱରଙ୍କ ପ୍ରତି ଭକ୍ତି ନା ସ୍ୱାର୍ଥପର ଏବଂ ସେତେବେଳେ ହିଁ ମିଳିଥାଏ ଫଳ।